କବିତା ବର୍ଷାର ସ୍ପର୍ଶରେ ତୁମେ। ତୁମ କଥା ମନେ ପଡ଼େ ବର୍ଷାର ସ୍ପର୍ଶରେ, ହୃଦୟ ମୟୂର ପରି ନାଚେ ଆନନ୍ଦରେ। ତୁମେ ସିନା ଭୁଲିଗଲ, ଭୁଲି ନାହିଁ ସିଏ, ଛିଟା ତାର ଅସୁମାରି ସ୍ମୃତି ଭେଟି ଦିଏ। ପାଦରେ ନୂପୁର ପିନ୍ଧି ଝିପି ଝିପି ସ୍ୱରେ, ବିରହ ରାଗିଣୀ ଗାଏ ମନ ପଢ଼ି ଧୀରେ। ଆଖି ମୋର ଭିଜୁଥାଏ ତୁମ ଭାବନାରେ, ତୁମକୁ ମୁଁ ଖୋଜୁଥାଏ ବରଷା ଟୋପାରେ। ଶୀତଳ ସ୍ପର୍ଶରେ ଭେଟେ ଅତୀତର ସ୍ମୃତି, କୋହ ସାଜି ହୃଦ ଚିରେ ସେ ଅଧୁରା ପ୍ରୀତି। ତଥାପି ଓଠଧାରେ ହସ ଖେଳୁଥାଏ, ଭାବନାରେ ହେଉ ପଛେ ତୁମକୁ ମୁଁ ପାଏ। ବରଷାରେ ଭିଜିବାକୁ ଲାଗେ ଖୁସି ଭାରି, ସେ ବର୍ଷାରେ ମିଳେ ବୋଲି ପରଶ ତୁମରି।